ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ଆପଣଙ୍କ ମାନ ପାଖରୁ ଆଶା କରୁଛି ମୋ ଚ୍ୟାନେଲ୍ଟାକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ତ ନିହାତି କରିବେ। ସେଗୁଡ଼ାକ କଲେ ମୁଁ ଆଗକୁ ବଢ଼ିପାରିବି ଆଉ ନୂଆ ନୂଆ ବ୍ଲଗ୍ ଗୁଡ଼ାକ ଆପଣଙ୍କୁ ମୁଁ ଦେଖାଇ ପାରିବି। ମୁଁ ଆଜି ବଡ଼ି ଭୋରୁ ବାହାରିକି ଯାଉଛି କଟକକୁ, କାରଣ ମୁଁ ଆଗକୁ ଦେଖେଇବି କଟକ କ'ଣ ପାଇଁକି ମୋତେ ଏତେ ସଡ଼ନ୍ ଯିବା ପାଇଁ ପଡ଼ିଲା। ବାଟରେ ଯାଇତେ ଯାଇତେ ପୁରା ନିରୋଳା। ମୁଁ, ମୋ ପୁଅ ଆଉ ଆମ ବଡ଼ ବାବୁ ଏମାନେ ଯାଉଛନ୍ତି। ବାଟରେ କି ଦେଖିଲେ ନିରୋଳା, ଗାଡ଼ି ଘୋଡ଼ା ବହୁତ କମ୍। ତଥାପି ମନ ଭିତରକୁ ଗୋଟେ ଆସିଲା, ଗୋଟେ ଚିନ୍ତା ଆସିଲା ଯେ ଗୋଟେ ନାରୀ କେତେ କରିପାରିବ। ମୁଁ ଭାବୁଛି ଗୋଟେ ନାରୀ ସବୁ କିଛି କରିପାରିବ, ଯେରକମ ପାଠ ପଢ଼େଇବା ଛୁଆକୁ, ପରିବାରର ଧ୍ୟାନ ଦେବା, ଗୋଟେ ସ୍ୱାମୀର ସେବା କରିବା। ତା ତତ୍ପର ଯଦି ସେ ଯଦି ତା ଛୁଆକୁ ଯଦି କମ୍ ଟିକେ ଯଦି ତ୍ରୁଟି ଭୁଲ ଯଦି ବି ହେଇଗଲା, ସେଥିରେ ବି ଦୋଷ। ଯଦି ଗୋଟେ ଭଲ ସ୍ତ୍ରୀ ହେଇ ନପାରିଲା, ସେଥିରେ ବି ଗୋଟେ ଦୋଷ। ଭଲ ସ୍ତ୍ରୀ ନୁହେଁ, ଟିକେ ଯଦି ତ୍ରୁଟି ଭୁଲ ହେଇଗଲା, ତୁମେ ଭଲ ସ୍ତ୍ରୀ ନୁହେଁ। ଏଇଟା ମୋ କଥା ମୁଁ କହୁନାହିଁ, ଏଇଟା ପ୍ରାୟ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ହୁଏ। କିନ୍ତୁ ଏଇ କଥା ମୋର ନୁହେଁ ତ ପ୍ରତି ନାରୀର କଥା। ମୁଁ କିନ୍ତୁ ଥ୍ୟାଙ୍କଫୁଲ୍ ହେବା କଥା ଭଗବାନଙ୍କ ପାଖରେ, ମୁଁ ଗୋଟେ ଭଲ ମା'। ଏଇଟା ମୁଁ ନିଜକୁ ନିଜେ କହୁନାହିଁ, ଏହା କହିବାର କାରଣ ଅଛି। ମୋ ବଡ଼ ପୁଅ ମୋତେ ସେ ଟେକ୍ ଦେଇଛି ତା ସ୍କୁଲ ପାଖରୁ ଓ ଅନ୍ୟାନ୍ୟ ଜାଗାରୁ। ହୁଏତ ସେ ଭଲ ପାଠ ପଢ଼େନି, କିନ୍ତୁ ଭଲ ଛୁଆଟିଏ ସେ। ଏ କଥା ମୁଁ କହୁନି, ତା ସାର୍ମାନେ କୁହନ୍ତି। ସପ୍ତମ ପାସ୍ କରିକି ଅଷ୍ଟମକୁ ଉଠିଲା, ନୂଆ ସ୍କୁଲକୁ ସେ ଯିବ, ବହୁତ ଚିନ୍ତା ରହିଲା। ପୁଣି ତା'ର ଶାରୀରିକ ଅସୁସ୍ଥତା ମଧ୍ୟ ଦେଇକି ସେ କରିବ, ସେଟା ଭଗବାନ ଜାଣନ୍, ବାବା ଚନ୍ଦନେଶ୍ୱର ଜାଣନ୍। ଆଉ ସମସ୍ତେ ଯେତେବେଳେ ତା ଭଲ କଥା କୁହନ୍, ସମସ୍ତେ କ୍ରେଡ଼ିଟ୍ ଦିଅନ୍, ତା ମା' ତାକୁ ସେତିକି ସଂସ୍କାର ଦେଇଛି। ହୁଏତ ମୁଁ ଦେଇଥିମି, କିନ୍ତୁ କିଛି କିଛି ତା'ର ନଲେଜକୁ ବି ମୁଁ ଥ୍ୟାଙ୍କଫୁଲ୍ ହେବା ଦରକାର। ଏ କ୍ରେଡ଼ିଟ୍ ତା'ର ନଲେଜ, ସେ କେତିକି ସେ ଗ୍ରହଣ କରୁଛି ମୋ ପାଖରୁ କି ଅନ୍ୟାନ୍ୟ ଜାଗାରୁ, ଭଲ ଜିନିଷ ଗ୍ରହଣ କରୁଛି, ଖରାପ ଜିନିଷ ସେ ଗ୍ରହଣ କରୁନାହିଁ, ଏତିକି ମୁଁ ତାକୁ ଧନ୍ୟବାଦ ଦେବି। ଯାହା ହଉ, କଥା କହିତେ କହିତେ ମୁଁ ବହୁତ ଆପଣମାନଙ୍କୁ ବୋର୍ କରିଦେନି। କଥା କହିତେ କହିତେ ଆମେ ପହଞ୍ଚିଗଲେ ଭଦ୍ରକ କି ଯାଜପୁର, ମୁଁ ଠିକ୍ସେ ଆଜ୍ଞା ଜାଣେ ନାହିଁ ରାସ୍ତା। ପାହାଡ଼ ଦେଖିଲେ, ପାହାଡ଼ ଦେଖିଲେ ଆପଣମାନେ ତ ଜାଣନ୍ତି ମୁଁ କେରକମ ପୁରା ଇଏ ହେଇଯାଏ। ପହଞ୍ଚି ପହଞ୍ଚି ଆମେ କଟକ ନର୍ସିଂହୋମ୍ରେ ପହଞ୍ଚିଗଲେ। ସେଟା ଗୋଟେ ମେଡ଼ିକେୟାରଟା। ସେଠି ଯାଇକି ସେଠି ଆମ ଯାହା କାମ କରିବାର ଥିଲା ଆମେ ତ କାମ କଲେ। ଏ ତା ବଡ଼ ବାପା ଆଉ ପୁତୁରା ବସିକି ସେମାନେ ମୋବାଇଲରେ କି ଠାକୁରଙ୍କ ସ୍ତୁତି କିଛି ଶୁଣୁଛନ୍, ଯାହା ବି କରୁଛନ୍। ତାପରେ ଆମେ ପହଞ୍ଚିଗଲେ ହୋଟେଲରେ କି ସେତେବେଳକୁ ପାଖାପାଖି 3ଟା ହେଇଯାଇଥିଲା। ଭୋକ ତ ପ୍ରଚୁର ଲାଗିଥିଲା, ଆଉ ବାଧ୍ୟ ହେଇକି ତ ବାହାର ଖାଇତେ ପଡ଼ିବ। ସେତେବେଳେ ଗୁରୁବାର, ଗୁରୁବାର ଦିନ ତ ମୋର ତ ପୁରା ଭେଜ୍। ମୋ ଛୁଆ ମାଛ ତରକାରୀ ଖାଇଲା, ଆଉ ଗୋଟେ ଘାଣ୍ଟ ଦେଇଥିଲେ, ଡାଲି ଦେଇଥିଲେ, ଆଉ ଗୋଟେ ମାଛ ତରକାରୀ ଦେଇଥିଲେ। ବାବୁ ସେ ଡ୍ରାଇଭର ଭାଇ ଯିଏ, ଭାଇ ବହୁତ ଭଲ ଭାଇ, ସେ ବି ଆଇଁଷ ଖାଇଲେ। ଆଉ ଆମର ବଡ଼ ବାବୁ ନିରାମିଷ ଆଉ ମୁଁ ନିରାମିଷ, ଆମେ ଖାଇଲେ। ଏଇ ଜାଗାରେ କି ଦେଖିବେ ମୋ ଛୁଆ କେରକମ ମୋତେ ଦେଖିକି କେରକମ ସେ ହେଲା, ସେଟା ଦେଖୁଥିବେ ଖାଲି ସେ କେରକମ ଭାବରେ କି ସେ ମୋତେ ଏତେ ଖୁସି ମୋତେ ଲାଗିଲା, ତାକୁ ମୁଁ ଛାଡ଼ିକି ଯାଇଥିଲି, ଦେଖିଥିବେ। ଯିବା ସମୟରେ ଯିବା ସମୟରେ ମୋ ବଡ଼ ପୁଅ ଆଉ ମୋର କିଛି ମୁହୂର୍ତ୍ତ, ତାପରେ ଭିଡ଼ିଓ କଲିଂ କରିକି ମୋ ଛୁଆ ମୋତେ ଦେଖୁଥିଲା ଆମ ଯିବା ସମୟରେ କି। ରହିଲି, ଦେଖା ହେବ ଆଗାମୀ ବ୍ଲଗ୍ରେ। ଜୟ ଜଗନ୍ନାଥ।